ପ୍ରାପ୍ତ ହୋଇବ ବାବୁରେ ତେଣୁ ବିଷ୍ଣୁ ଦାସ ଚିନ୍ତା କଲା କନ୍ୟାଟିକୁ ମୁଁ ଉପଯୁକ୍ତ ପାତ୍ର ଦେଖିବି ପୁଣି ମନ ମଧ୍ୟରେ ବିଚାର କରୁଛି ହେଲେ ଏ ତ ଗଣକ ମାନେ କହିଛନ୍ତି ମୋ କନ୍ୟା ହଉଛି ଉଆଁସି ଯାହାକୁ ବିବାହ ତା ବାସର ରାତିରେ ତା ସ୍ୱାମୀ କରିବ ଏ କଥା ମୋର ମଧ୍ୟରେ ହେମନ୍ତ ବିଚାର କରିକି କଣ କଲା ନା ବାପା କଣ କଲା ନା ଦେଶ ବିଦେଶକୁ ସବୁ ଖବର ଦେଲା ଯିଏ ନିଜ ସୁତ ମାନେ ଶୁଣିଲେ ସମସ୍ତେ ଉଆଁସି କନ୍ୟା ବୋଲିକି ମନା କଲେ ଏ ମା ରହ ଟିକେ ଉଆଁସି କନ୍ୟା ବୋଲିକି ମନା କଲେ ବିଷ୍ଣୁ ଦାସ ମନ ମଧ୍ୟରେ ବିଚାର କରୁଛି ସମସ୍ତେ ତ ଉଆଁସି ବୋଲି କହିକି ମନା କଲେ ତାହେଲେ ମୋ ଝିଅକୁ ଆଉ ବିବାହ ହବ କିଏ ହେମନ୍ତ ବିଚାର କରି ଦେଖି ଏଇପରି ନୀତି ପ୍ରତି ଯାଇ ସେଇ ଦିଲ୍ଲୀ ବିରଜା ମନ୍ଦିର ଆଜି ଜଗନ୍ନାଥଙ୍କୁ ଆଜି ଡାକୁଛି ବିରଜା ମଣ୍ଡପ ଉପରେ ବସି ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଥିଲା ବେଳେ ଏ ସମୟରେ ଯେ କି ଅନନ୍ତ ମିଶ୍ର ନାମକ ଜନୈକ ବ୍ରାହ୍ମଣ ତା ଘରଟା ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ଧାମରେ ଏ ଅବସର ମଧ୍ୟରେ କଣ କରିଛି ଯେ କି ଅନନ୍ତ ମିଶ୍ର ମନ ମଧ୍ୟରେ ବିଚାର କଲା କଣ କଲା ଇଏ ଲୋକଟିକୁ ଦେଖୁଛି ଏ ଅବସର ମଧ୍ୟରେ ପଚାରିଲା ଭାଇ ପ୍ରତ୍ୟେକ ଦିନ ଆସୁଛ ମୁଁ ଦେଖୁଛି ପ୍ରଭାତ ସନ୍ଧ୍ୟା କାଳରେ ଆସୁଛ ଗୁଣୁ ଗୁଣୁ କିସ କହୁଛ କହିଦେଇକି ପଳେଇ ଯାଉଛ ଆଚ୍ଛା କହିଲ କଣ ତମେ ବିଷ୍ଣୁ ଦାସ ଯେତେବେଳେ ଶୁଣିଲା ଏ କଥା ବିଷ୍ଣୁ ଦାସ କହିଲା ଭାଇ ମୁଁ କଣ କହିବି ଏ ଉଚ୍ଚ ବଂଶଜାତ ଏ ଜାତିରେ ବ୍ରାହ୍ମଣ ये कन्याटी को विवाह देवा पाए सोना राज्य नौकाए ने भर ये कन्या चिंतार चिंतित ये घारो से करे रो भाई ये घारो से चलो हेले वो झियटी को विवाह देवा पाई खबर देली खाली दिलो सुत माने सुनिले माने सुनिले समस्ते मना कले झियो पाई म बर पाऊ तेनु आसके ठाकुर को दुख जलौती जदी ठाकुरे तो देखिबा এই কথা এ মাই এই কথা को विचार करी आज्ञा कोन कला ए ना अनंत मिश्र कला भाई मोर भी उठे दुख तमर अछि तोर कोउदी खप है मुझे ट्रेनिंग में तो से दुखटा कोन दुख ना माधव मिश्र बोले न कोई कुमार जीवन धन मर माधव मिश्र बोली कमर उठे को अच्छा मो ना होछि जे के अनंत मिश्र हला मो को पाई नु जे मो को पाई खेलिबे ये जदी राजी हेबो तुम कन्या को तुमर ये बहु करे दे तुम घर को हरा टोपीडा गले को बापा मा खुशी हेबे ना कथाटा दुगा दुगे हे बाबा खुशी समस्त तो हेबे अनंत मिश्र जते बेले कहदला मोर होची उठे पुओ छे माधव मिश्र ए विष्णु दास कोठी मोर उठे झियो अछि से के मो झियो ना उआसी किंतु मु ता पाई घर पाउनी तेणु अनेक देश विदेश को खबर देलेनी जदि तमे राजी हबो तारा हम एडी जोडी हेइनु माधव मिश्र कथा ते अनंत मिश्र कहिदेला ये विष्णु दास सुनि के आनंदित हैला हैं आनंदित होई कि ठाकुर को टिके धान मात्रा चाह प्रभु एते दिन पर मो दुखटा को तमे मुकरा बोला कि मैंने जण सही थारा मा साब्यस्त करिले ये
ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯେ କି ଆମେ ଦୁଇ ଜଣ କଣ କରିବା ବିବାହ କରିବ ଯେ ତମ ଝିଅକୁ ତମେ ଧରିକି ଏଠି ଆସିକି ପହଞ୍ଚିବ ମୁଁ ମୋ ପୁଅକୁ ଧରିକି ଏଇଠି ଆସିକି ପହଞ୍ଚିବି ଏଇଠି ବିବାହ ହେଇଯିବ ଏ ଦିନ ପରେ ଦିନ ମାସ ମାସ ହଉ ବିତି ଗଲା ଝିଅର ବାପ ପୁଅର ବାପ ଉଭୟ ଆସିକି ପହଞ୍ଚିଲା ପରେ ବଡଦାଣ୍ଡ ଉପରେ ଉଭୟକୁ ମଙ୍ଗଳ ମଙ୍ଗଳି ବାଦ୍ୟ ଟିକେ ଶ୍ରୀକ୍ଷେତ୍ର ବଡଦାଣ୍ଡ କାହିଁ ଏପର୍ଯ୍ୟନ୍ତ କାହିଁ ଥଣ୍ଡା ଫଣ୍ଡା ଆସିଲାନି ଓ ବାହାଘରକୁ ଥଣ୍ଡା ଯଦି ଥଣ୍ଡା କିଟା ନାଲି ଚା ମାଲ ବଢିଆ ହବ ତାକେ ମନି ସେଥିରେ ଗୋଟେ ଦେଖ ଓ ବାହାଘର ବଡଦାଣ୍ଡ ଆଉ ଯୋଉଠି ହଉଥିବ ଏ ମା ଶ୍ରୀକ୍ଷେତ୍ର ବଡଦାଣ୍ଡରେ ଅନନ୍ତ ମିଶ୍ର ମାଧବ ମିଶ୍ର ବିଷ୍ଣୁ ଦାସ ଉଭୟ ପହଞ୍ଚିଛନ୍ତି ଇଏ ବରବାଦୀ କନ୍ୟା ଗଳାରେ ବରମାଲ୍ୟ ପିନ୍ଧେଇଲା ଇଏ କନ୍ୟା ମଧ୍ୟବାଦୀ ବର ଗଳାରେ ବରମାଲ୍ୟ ପିନ୍ଧାଇଛି ପିନ୍ଧେଇ ଦେଲା ପରେ ଆଜି କଣ କରିଛି ନବବଧୂ ବେଶ ଶାନ୍ତିକି ଉଆସି ଆଜି ଯାଉଛି କେତେ ଆଶା ଆକାଂକ୍ଷା ମନରେ ଆଜି ଧରିଛି ଭାଉଜ ଗୋଳି କରିବ ଟିକେ ଧୀରେ ତେଣୁ ଆଜି ନବବଧୂ ବେଶ ସାଜି ଉଆସି ଆଜି ଯାଉଛି ନବବଧୂ ବେଶ ଆଜି ଯାଉଥିଲା ବେଳେ ଇଏ କେତେ ଆଶା ଆକାଂକ୍ଷା ଆଜି ମନରେ নববধূ বেশ সাজি আসে যাଉଛି নববধূ বেশ সাজি
ପଶିଗଲା ସିଂହଦ୍ୱାରରେ ପହଞ୍ଚି ଯାଇଛି। ଇଏ କୂଳ ବୋହୂ ମାନେ ଶଙ୍ଖ ହୁଳହୁଳି ଦେଇ ଅର୍ଘ୍ୟ ବନ୍ଦାପନା କରି ଇଏ ନୂଆ ବୋହୂକୁ ଆଜି ନେଇ ଯାଉଛନ୍ତି। ଉଠି ଆସ ଡେରି କରୁଛ କାହିଁକି? ପାଖା ତ ଉଠି ଆସି ନେଇ ଯାଉ ଆଉ ପାଇବନି। ବର ବଇଛି ସେଠି। ଏ ନୂଆ ବୋହୂ ବେଶ ଛାଡିକି ମୁଆଁସି ଆଜି ଘର ଭିତରକୁ ଯାଉଛି। ଇଏ କେତେ ଆଶା ଆକାଂକ୍ଷା ମନରେ ତାର ସ୍ୱାମୀକୁ ଘେନି ସଙ୍ଗର ଗଢିବ ଛୋଟ ସଂସାର। ଏ ଆଜିବାର ରଜାମିନି ସ୍ୱାମୀ କୋଳରେ କାମିନି ରେ ସ୍ୱାମୀ କୋଳରେ କାମିନି ବିତାଇବ ବୋଲେ ମନେ ଆଜିବାର ରଜାମିନି ସ୍ୱାମୀ କୋଳରେ କାମିନି ବିତାଇବ ବୋଲି ମନେ ଶଙ୍କର ଖେଳୁ ଖେଳୁ ଆଜିବାର ରଜାମିନି ରେ ସ୍ୱାମୀ କୋଳରେ କାମିନି ରେ ସ୍ୱାମୀ ବିତାଇବ ବୋଲେ ମନେ ପରେ ବାସ ମନ୍ଦିର କରିଲେ ବାସ ମନ୍ଦିର ନା ମୋର ତ ଥଣ୍ଡା ପଳେଇଲା ହିଟି ଉଠୁଛି। ବାସ ମନ୍ଦିରକୁ ଯେତେବେଳେ ପହଞ୍ଚିଗଲେ ବାସ ଶଯ୍ୟା ଗୃହ ମଧ୍ୟରେ ଆଜି ବାରର ଜାମିନି ସ୍ୱାମୀ କୂଳରେ କାମିନି ବିତାଇବ ବୋଲି ମନେ କରେ ଯେ କି ବାସର ଗୃହ ମଧ୍ୟରେ ପହଞ୍ଚିଲା ବେଳେ ଏ ଅବସର ମଧ୍ୟରେ ବାସ ମନ୍ଦିରକୁ ଚଳିଲେ। ବାସ ସେଦ ପଲଙ୍କରେ ଯାଇ ବସିଲେ। ଧୀରେ ପାଞ୍ଚ ହୋଇରଜନୀ ଯୁବକ ଯୁବତୀ ବସି ବସିଛି ଆଜି ଯୁବତୀ ନୂଆ ବୋହୂ ବେଶରେ ବସିଛି। ବସିଥିଲା ବେଳେ ଟିକେ ଅଚିହ୍ନା ଯୁବକ ଯୁବତୀଙ୍କର ପରିଚିତ ମଧୁଶଯ୍ୟା ରାତି। ମଧୁଶଯ୍ୟା ରାତିରେ ये युवती जनक मथारे ओढ़ी देखि बसिछि बसिथिला बेले फोटो उठलो वीडियो बनले मोटर खाली फोटो उठा मोर गुटे हां सादिरा मधुशଯ୍ୟା रातिरे आसर गृह मध्यरे मा जानकी बसिथिले। माँ जानकी मधुशଯ୍ୟା गृहରେ ବସିଛନ୍ତି। ସୀତା ଠାକୁରାଣୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯାଉଛନ୍ତି ଯେ କି ବାସର ରାତି କାଟିବା ପାଇଁ ବାସଗୃହ ମଧ୍ୟରେ ଯେ କି ଯଦି ନାରୀଟି ପୁରୁଷକୁ ଆଗେ କଥା କହିବ ପାପ ଲାଗିବ। ମୁଁ ପାଟି ଚୁପ କରିଦଉଛି। ଯଦି ପୁରୁଷ ନାରୀକୁ କଥା କହିବ ତାକୁ ବି ପାପ ଲାଗିବ। ତେଣୁ କିଏ କଥା କହିବ? ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବିଚାର କଲେ କଣ କରିବି ସୀତା ଠାକୁରାଣୀ ତ ମତେ କଥା କହୁନାହାନ୍ତି ତାହେଲେ କଣ କରିବେ? ବିଦ ଗଧ ଶ୍ରୀ ରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବାର ରାମଚନ୍ଦ୍ର ଆଜି ବିଦଗଧର ଶ୍ରୀ ରାମଚନ୍ଦ୍ର
ତୁ କାଇଁ କଥା ଦେଖ ବାବୁ ମୁଁ ପାଟି ତୁ ବସି ମତେ ଭଲ ଲାଗୁନି। ଉଠେ ପାଟି ଫିଟୁ ତୁ କହି ସେଠି କଥା ହବୁ ଇଏ କାମତି ତାକୁ ଦଉନୁ କ୍ଷୀର ଦେଇ ଦେ ସାଡେ ଦେଇ ଦେ କ୍ଷୀର ଦେଇ ଦେ ବିଦ ଗଧଶ୍ରୀ ରାମଚନ୍ଦ୍ର କହେ ରାମଚନ୍ଦ୍ର ଆଜି କହୁଛନ୍ତି ବିଦ ଗଧଶ୍ରୀ ରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବାରେ ଯେ ରାମଚନ୍ଦ୍ର କହୁଛନ୍ତି ମୋ ବାପା ଯେ କି ରାଜା ଦଶରଥ 999 ରାଣୀ କରିଥିଲେ ସେଇଥିପାଇଁ ସୀତା ଠାକୁରାଣୀ ବୋଧେ ଭାବୁଛନ୍ତି ମୋ ପରେ ଯଦି ରାମଚନ୍ଦ୍ର ଆଉ କାହାକୁ ବିବାହ ହୁଅନ୍ତି କୁକୁଡ଼ା ଫାର୍ମ ଦରକାର ସୀତା ଠାକୁରାଣୀ ରାମଚନ୍ଦ୍ର ମନ ମଧ୍ୟରେ ଭାବୁଛନ୍ତି ଏଇଥିପାଇଁ ବୋଧେ ମତେ କଥା ବୋଧେ କହୁନାହାନ୍ତି ରାମଚନ୍ଦ୍ର ସେଠୁ କହିଲେ ବିଦ ଗଧଶ୍ରୀ ରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବାରେ ବିଳାସେ ନିନ